ଭୋଟ୍ ମାଗିବା ପାଇଁ ଆସିବେ ଆପଣ ଯେଉଁଦିନ ଆସିବେ କିମ୍ବା ଆସିବା ପୂର୍ବରୁ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଆପଣ ହିଞ୍ଜିଳି କାଠୁରେ କେତେ ଯୁବକ ଯୁବତୀଙ୍କୁ ରୋଜଗାର ଦେଲେ ହିଞ୍ଜିଳି କାଠୁରୁ ଯୁବକ ଯୁବତୀ ବାହାରକୁ କାମ କରିବା ପାଇଁ ଯାଉଛନ୍ତି ନା ନାହିଁ ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି ନା ନାହିଁ ଆପଣ କେଉଁ ଯୋଜନା ନେଇକି ବଲାଙ୍ଗୀର ଜିଲ୍ଲାକୁ ଆସୁଛନ୍ତି କଣ୍ଟାବାଞ୍ଜିକୁ ଆସୁଛନ୍ତି କେତେ ଲୋକଙ୍କୁ ସେଠି ରୋଜଗାର ଦେଲେ ଏଠି କେତେ ଲୋକଙ୍କୁ ରୋଜଗାର ଦେବେ ରୋଜଗାର ଯୋଜନାର ପଦ୍ଧତି କ'ଣ ରହିବ ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଏଇଟା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଗତଥର ସେ ବି ଆସିଥିଲେ ବରଗଡ଼ର ବିଜେପୁରରେ ରହିବା ପାଇଁ ଓଡ଼ିଶା ଅଞ୍ଚଳ ବିଜେପୁର ପଦ୍ମପୁର କେତେ ବିକାଶ ହେଇଛି ପ୍ରବଞ୍ଚନା ବହୁତ ଦିନ ଚାଲିବ ନାହିଁ ଠକାମି ବହୁତ ଦିନ ଚାଲିବ ନାହିଁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।